ସକାଳ ତମେ ଯାହା ଖାଉଛ, ସିଏ ଡିସାଇଡ଼୍ କରେ କି ବଡ଼ିକୁ ସିଏ ଏନର୍ଜି ଦେବ କି ଟାୟାର୍ଡ଼ ଫିଲ୍ କରେଇବ। ଆଜିକାଲି କିଏ ବ୍ରେଡ଼୍ ବଟର୍ ସ୍ୟାଣ୍ଡୱିଚ୍, କିଏ ଇନଷ୍ଟାଣ୍ଟ ନୁଡୁଲ୍ସ, ଆଉ ନହେଲେ କିଏ ପଖାଳ ଭାତ। ଏଇ ଯାକ ଯେମିତି ନିତିଦିନିଆ ବ୍ରେକଫାଷ୍ଟ ହେଇଗଲାଣି ସମସ୍ତଙ୍କର। ହଁ, ଆଉ କିଏ କିଏ କର୍ନଫ୍ଲେକ୍ସ ବି ଖାଆନ୍ତି। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ଜାଣିଛନ୍ତି? ମ୍ୟାକ୍ସିମମ୍ ବ୍ରେକଫାଷ୍ଟରେ ପ୍ରପର୍ ପ୍ରୋଟିନ୍ ଆଉ ବାଲାନ୍ସ ନ୍ୟୁଟ୍ରିସନ୍ ନଥାଏ। କିନ୍ତୁ ମୁଁ ଗୋଟେ ହେଲ୍ଥ କୋଚ୍ ହିସାବରେ ଆପଣଙ୍କୁ ସିମ୍ପଲ୍ କଥା କହିପାରିବି। ଫାଷ୍ଟ ଏମିତି ହେବା ଦରକାର, ଯାହାକି ଆମ ବଡ଼ିକୁ ହାଇଡ୍ରେସନ୍, ପ୍ରପର୍ ପ୍ରୋଟିନ୍ ଆଉ ଷ୍ଟେବୁଲ୍ ଏନର୍ଜି ରହିବା ଦରକାର। ସେଥିପାଇଁ ପଖାଳ ଖାଉଥିଲେ ଠିକ୍ ଅଛି, କିନ୍ତୁ ତା ଆଗରୁ କିଛି ଗ୍ରୀନ୍ ସାଲାଡ଼ ଆଡ଼୍ କରନ୍ତୁ। ବ୍ରେଡ଼୍ ଖାଉଥିଲେ ବି ଠିକ୍ ଅଛି, କିନ୍ତୁ ସେଇଥିରେ କିଛି ଏଗ୍ସ ଆଉ ପନିର ଆଡ଼୍ କରନ୍ତୁ। କିନ୍ତୁ କର୍ନଫ୍ଲେକ୍ସ ଠାରୁ ଫ୍ରୁଟ୍ସ ଆଉ ନଟ୍ସ ବେଟର୍। ଆଉ ମର୍ଣ୍ଣିଂରେ ପ୍ରୋସେସ୍ଡ ଫୁଡ଼୍ କମ୍ ରଖନ୍ତୁ। ଆମେ ଆମ ବଡ଼ିକୁ ଯେମିତି ଫୁଏଲ୍ ଦେବା, ଆମ ବଡ଼ି ଆମକୁ ସେମିତି ଏନର୍ଜି ଦେବ। ହେଲ୍ଦି ବ୍ରେକଫାଷ୍ଟ ଖାଲି ପେଟ ପୁରାଏନି, ସାରା ଦିନ ଆମକୁ ଏନର୍ଜି ବି ଦିଏ।